ମଣ୍ଡିରେ ଧାନ ବିକ୍ରିରେ ପଡ଼ିବ କି ପ୍ରଭାବ? ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଲାଣି ଅସନ୍ତୋଷ। ଆଜି ଚାଷୀ ପଞ୍ଜୀକରଣ ସମୟରେ ପିପିଲି ସେବା ସମବାୟ ସମିତିରେ ଦେଖାଦେଇଛି ଚାଷୀ ଅସନ୍ତୋଷ। ଚାଷୀ ପଞ୍ଜୀକରଣ ସମୟରେ ସରକାରଙ୍କ ନୂଆ ନିୟମ ଏଗ୍ରି ଟ୍ୟାଗକୁ ନେଇ ଚର୍ଚ୍ଚା ବଢ଼ିଛି। ଏହି ଏଗ୍ରି ଟ୍ୟାଗ ପରେ ଚାଷୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ବିଶେଷ କରି ମଣ୍ଡିରେ ଧାନ ବିକ୍ରି, ଚାଷୀ ପଞ୍ଜୀକରଣ ଓ ସରକାରୀ ସୁବିଧା ଉପରେ କୌଣସି ପ୍ରଭାବ ପଡ଼ିବ କି ନାହିଁ, ତାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଚାଷୀଙ୍କ ଅଭିଯୋଗ, ଅଧିକାଂଶ ଚାଷ ଜମି ବଂଶାନୁକ୍ରମିକ ରହିଥିବା ବେଳେ ଏହି ଏଗ୍ରି ଟ୍ୟାଗ ଅନେକ ସମସ୍ୟା ଆଣିବ। ଚାଷୀ ଅଭିଯୋଗ ଆଣିଛି, ଏଗ୍ରି ଟ୍ୟାଗ ନଥିଲେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରିବ ନାହିଁ ବୋଲି ଚାଷୀ ଅଭିଯୋଗ କରୁଥିବା ବେଳେ ସରକାରଙ୍କ ନୂଆ ନିୟମ ଚାଷୀ ମାରଣ ନୀତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଆଜି ପିପିଲି ତେଇଶପୁର ସେବା ସମବାୟ ସମିତିରେ ଶତାଧିକ ଚାଷୀ ଏଗ୍ରି ଟ୍ୟାଗକୁ ନେଇ ପ୍ରତିବାଦ କରିଥିବା ବେଳେ ସରକାରଙ୍କ ଏହି ନିୟମକୁ ପ୍ରତ୍ୟାହାର କରି ପୁରୁଣା ନିୟମକୁ ପ୍ରଚଳନ କରି ଚାଷୀ ପଞ୍ଜୀକରଣ କରିବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପିପିଲି ଏକ୍ସପ୍ରେସ। ମିଳୁଛି ଏଗ୍ରି ଟ୍ୟାଗକୁ ନେଇକି କଣ? ଚଳିତ ବର୍ଷ ସରକାର ଯୋଉ ଏସଓପି କରିଛନ୍ତି, ଦୁର୍ଭାଗ୍ୟଜନକ। ଯାହାର ଏଗ୍ରୋ ଟ୍ୟାଗ ଥିବ, ସେ ପଞ୍ଜୀକରଣ କରିପାରିବ ଏବଂ ଧାନ ବିକ୍ରି କରିପାରିବ ସମବାୟ ସମିତି ମଣ୍ଡିରେ। ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ଜାଣିବା ଦରକାର ଏବଂ ସମସ୍ତ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଜାଣିବା ଦରକାର, ଯାହା ନାଁରେ ଜମି ନାହିଁ, ସିଏ ଧାନ ଦେଇପାରିବ ନାହିଁ ସୋସାଇଟିରେ। ବାପାଙ୍କ ନାଁରେ, ଜେଜେଙ୍କ ନାଁରେ ଜମି ଥିଲା, ପୁଅ ଧାନ ଦଉଥିଲା ସୋସାଇଟିରେ, ବର୍ତ୍ତମାନ ଧାନ ଦେଇପାରିବ ନାହିଁ। କାରଣ ତା ନାଁରେ ଜମି ନାହିଁ। ତା ନାଁରେ ଜମି ନାହିଁ, ସିଏ ଦେଇପାରିବ ନାହିଁ। ଯୋଉ ନୂଆ ନିୟମ କରିଛନ୍ତି, ଏଗ୍ରି ଟ୍ୟାଗ କରିଛନ୍ତି, ଯାହା ନାଁରେ ଜମି ଥିବ, ସେ ଏଗ୍ରି ଟ୍ୟାଗ କରିପାରିବ। ଭାଗ ଚାଷୀ ଧାନ ଦେଇପାରିବେ ନାହିଁ ଏବଂ ଯୋଉ ବଂଶାବଳୀ ଆଗରୁ ଥିଲା, ପୁରୁଣା ନିୟମ ଥିଲା, ସେ ନିୟମକୁ ଯୋଉଭଳି ଭାବରେ ଆର ବର୍ଷ ସରକାର ପ୍ରତ୍ୟାହାର କରିଥିଲେ, ଏ ବର୍ଷ ସରକାର ପୁରୁଣା ନିୟମକୁ ଆବରନ୍ତୁ, ନୂତନ ନିୟମକୁ ପ୍ରତ୍ୟାହାର କରନ୍ତୁ। ଗତକାଲି ଦେଖିବାକୁ ପାଇଲି କନକ ଟିଭିରେ ମାନ୍ୟବର ଆଳୁ ମନ୍ତ୍ରୀ କହୁଛନ୍ତି, ସମସ୍ତେ ପଞ୍ଜୀକରଣ କରିପାରିବେ। ମୋର ଗୋଟେ ଅନୁରୋଧ ମାନ୍ୟବର ମନ୍ତ୍ରୀଙ୍କୁ, ଯେଉଁମାନେ ପଞ୍ଜୀକରଣ କରିବେ, ସେମାନେ ଧାନ ଦେଇପାରିବେ ମଣ୍ଡିରେ, ମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଏବଂ ସ୍ପଷ୍ଟୀକରଣ ଦିଅନ୍ତୁ ଯଦି ତାକତ ଅଛି। ନଚେତ୍ ଇସ୍ତଫା ଦିଅନ୍ତୁ ମାନ୍ୟବର ସମବାୟ ମନ୍ତ୍ରୀ, ମାନ୍ୟବର କୃଷି ମନ୍ତ୍ରୀ, ମାନ୍ୟବର ଯୋଗାଣ ମନ୍ତ୍ରୀ। କୌଣସି ମତେ ପଦବୀରେ ରହିବାର ଆବଶ୍ୟକତା ନାହିଁ। ଯଦି ଚାଷୀ ଧାନ ମଣ୍ଡିରେ ଧାନ ନ ଦେଇ ପାରିବ, ତାହେଲେ ଏଭଳି ମନ୍ତ୍ରୀ କୌଣସି ଆବଶ୍ୟକତା ନାହିଁ। ଗାଦିରେ ରହିବାର ଗୋଟାଏ ଘଣ୍ଟା, ଗୋଟାଏ ମିନିଟ ରହିବାର ଅଧିକାର ନାହିଁ। ଚାଷୀ ଆଜି କେତେ କଷ୍ଟରେ ଧାନ କରିଛି। ଲଗାଣ ବର୍ଷାରେ ତଳି ଧୋଇଗଲା। ପିଡିଆ ବସ୍ତାକୁ 500 ଟଙ୍କା, ୟୁରିଆ 3000 ଟଙ୍କାରେ ଗ୍ରୋମର। ବର୍ତ୍ତମାନ ଧାନ ଚାଷ ହେଇପାରିବ ନାହିଁ। ସବୁ ପରେ ଧାନ ତଳି କିଣି ଚାଷ କରି ଚାଷୀ ଯେତେବେଳେ ଧାନ ମଞ୍ଜି ପଞ୍ଜୀକରଣ କରିବାକୁ ଯାଉଛି, ତାକୁ ବର୍ତ୍ତମାନ ବାଧା ଦିଆଯାଉଛି। ଏଗ୍ରି ଷ୍ଟିକ୍ ନାହିଁ, ତମର ଲିଗାଲ ହେୟାର ନାହିଁ, ତମର ବଂଶାନୁକ୍ରମିକ ସାର୍ଟିଫିକେଟ ଆଣ। ଗୋଟେ ଗରିବ ଚାଷୀ ଆଜ୍ଞା କି କଷ୍ଟରେ ଧାନ କରିଛି, କିଭଳି ଭାବରେ ପରିବାର ପୋଷଣ କରିବ? ଧାନ ମଣ୍ଡିରେ ଧାନ ବିକ୍ରି କରିପାରିବ ନାହିଁ। ଯଦି ସରକାର, ରାଜ୍ୟ ସରକାର, ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଆଉ ମାନ୍ୟବର ଆମ ପିପିଲି ବ୍ଲକର ବିଧାୟକକୁ ମଧ୍ୟ ଅନୁରୋଧ କରୁଛି ଏବଂ ମାନ୍ୟବର ଏମପି କୁ ମଧ୍ୟ ଅନୁରୋଧ କରୁଛି। ସେବା ତ ବହୁତ କରୁଛନ୍ତି, ଆମେ ଦେଖୁଛୁ ସୋସିଆଲ ମିଡିଆରେ ଗିନି ବଜାଉଛନ୍ତି, ବାଜା ବଜାଉଛନ୍ତି, କିନ୍ତୁ ଚାଷୀ ଟିକେ କିଭଳି ଧାନ ଦେଇପାରିବ ମଣ୍ଡିରେ, ତାର ବ୍ୟବସ୍ଥା କରନ୍ତୁ। ନଚେତ୍ ବିଜୁ ଜନତା ଦଳ ତରଫରୁ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ସମସ୍ତ ଚାଷୀଙ୍କୁ ନେଇକି ରାଜରାସ୍ତାକୁ ଯିବୁ, ରାଜରାସ୍ତା ବନ୍ଦ କରିବୁ। ଗୋଟାଏ ମିନିଟ, ଗୋଟାଏ ପର୍ଯ୍ୟନ୍ତ ବି ରାସ୍ତାକୁ ବନ୍ଦ କରି ରଖିବୁ, ଯେ ପର୍ଯ୍ୟନ୍ତ ସରକାର ତାଙ୍କର ପୁରୁଣା ନୀତି, ନୂଆ ନୀତି ପ୍ରତ୍ୟାହାର ନ କରିଛନ୍ତି। ସରକାର, ଆହୁରି ଥରେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଆପଣମାନେ ଗ୍ରାଉଣ୍ଡରେ ଅଛନ୍ତି, ଆଜି ଦେଖନ୍ତୁ ଚାଷୀମାନେ କି ଦୁଃଖରେ ଫେରୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ଅନୁରୋଧ କରୁଛି, ସରକାର ପୁରୁଣା କୁ ପ୍ରଥାକୁ ଆବରନ୍ତୁ ଏବଂ ନୂତନ ନୀତି ପ୍ରତ୍ୟାହାର କରନ୍ତୁ। ମୋ ନାଁ ଗଦାଧର ଦାସ। ମୁଁ ଏଇ ସୋସାଇଟିର ସଭାପତି ଥିଲି ଉଣେଇଶହ 87 88, ନାଇଁ ନାଇଁ, 94 95 ମସିହାରେ ଥିଲି। ଏଇ ଯୋଉ ଟୋକନ ସମସ୍ୟାକୁ ନେଇ ଯୋଉ ଉପୁଜିଛି ସମସ୍ୟା? ବର୍ତ୍ତମାନ ମୁଁ ମାନେ ତ ମୁଁ ଜାଣିନଥିଲି। ମୁଁ ଯେତେବେଳେ ଫର୍ମ ନେବାକୁ ଆସିଲି, ଜାଣିବାକୁ ପାଇଲି ଗୋଟେ ଗୋଟେ ଏଗ୍ରିଷ୍ଟାକ୍ ହଉଛି ଯେ ଯୋଉମାନେ ଏଗ୍ରିଷ୍ଟାକ୍ କରିବେ, ସେମାନେ ଧାନ ଦେଇପାରିବେ। ତାର ଉଦ୍ଦେଶ୍ୟ ଲୋକ ମାନେ ଏଠି ବୁଝିଲି, ଯାହା ସୋସାଇଟିର କର୍ମକର୍ତ୍ତାଙ୍କ ଠାରୁ, ଯେ ଏଗ୍ରିଷ୍ଟାକ୍ ହବା ଫଳରେ ବର୍ତ୍ତମାନ ଯୋଉମାନଙ୍କର ନାଁରେ ବର୍ତ୍ତମାନ ବିଲ ଅଛି, ସେଇମାନେ ହିଁ ମାନେ ଦେଇପାରିବେ। ସେମାନେ ବର୍ତ୍ତମାନ ଚାହିଁଲେ ଏଗ୍ରିଷ୍ଟାକ୍ କରିକିରି ଆଣିକିରି ଡିପୋଜିଟ୍ କରିପାରିବେ ଫର୍ମ। କିନ୍ତୁ ଏହା ଦ୍ୱାରା ଏଇ ଯୋଉ ଲେନ୍ଦି ପ୍ରୋସିଜିଓର, ଜଣଙ୍କ ମାନେ ପୁଅ ବର୍ତ୍ତମାନ ତା ବାପା ସମ୍ପତ୍ତିରୁ ବଞ୍ଚିତ ହଉଛି, ତାକୁ ତା ନାଁକୁ ଆଣି ବିଭିନ୍ନ ପ୍ରକାର ଜିନିଷ କରି ସେ ସବୁ ଜିନିଷ କଲା ବେଳକୁ ବହୁତ ଲେନ୍ଦି ପ୍ରୋସିଜିଓର। ସରକାର ଏହାକୁ ଅନୁଭବ କରନ୍ତୁ। ବର୍ତ୍ତମାନ ସମୟରେ ସରକାର ଯଦି ଏ ଆଇନଟାକୁ ପ୍ରଚଳନ କରିବା ପାଇଁ ଚାହୁଁଛନ୍ତି, କଡ଼ାକଡ଼ି ଭାବରେ ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ଏ ସିଜିନ ପରେ ପରେ ଯୋଉ ସିଜିନ ଆସିବ, ଏଇ ସରକାର ଜନସାଧାରଣଙ୍କୁ ସଚେତନ କରିବେ ଏବଂ ଜନସାଧାରଣ ସେଇ ବିଷୟରେ ଚେଷ୍ଟା କରି ଯୋଉମାନେ ବର୍ତ୍ତମାନ ତାଙ୍କ ନାଁକୁ ଆଣି କରିଲେ ଶୃଙ୍ଖଳିତ ହବ। ଏହା ଦ୍ୱାରା ବହୁତ ବିଶୃଙ୍ଖଳିତ ହବ, ବହୁତ ଚାଷୀ ରହିଯିବେ। ନା, ଅନ୍ୟପଟେ ଯଦି କହିବା, ଭାଗ ଚାଷୀ ମାନେ ଯୋଉ ରହୁଛନ୍ତି, ସେମାନେ କିଭଳି ସମସ୍ୟା ଉପରେ? ସେମାନେ ବହୁତ ବହୁତ, ଯୋଉମାନେ ଭାଗ ଚାଷୀ ପ୍ରକୃତରେ କରୁଛନ୍ତି, ସେମାନେ ମାନେ ବହୁତ ହଇରାଣ ହେଇଯିବେ। ସେମାନେ ତାଙ୍କ ଧାନ ଦେଇପାରିବେନି, ଯାହା ମୁଁ ଅନୁଭବ କରୁଛି। ଅନୁଭବ କରୁଛି କଣ, ମୁଁ ତ ପ୍ରାକ୍ଟିକାଲି ମାନେ ଜିନିଷ କହୁଛି। ଆଉ ଭାଗ ଚାଷୀ ମାନେ ଧାନ ଦେଇପାରିବେନି। ଆଉ ଦି ପଇସା ଲାଭ ପରେ, ଆଜିକାଲି ତ ଚାଷରେ ଯାହା ଅଛି, ତା ଯିଏ ଚାଷ କରୁଛି ସେ ଜାଣୁଛି। ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଦେଇ ଚାଷୀ ବର୍ତ୍ତମାନ ତାର ସଂଗ୍ରାମ ଜାରି ରଖିଛି। ଆଗକୁ ଧାନ ହଉଛି କି ନ ହଉଛି, ତା ଠିକ ଠିକଣା ନାହିଁ। ଭୟ ଭୟ ଭିତରେ ହଉଛି। ତିନି ତିନି ଥର ବର୍ତ୍ତମାନ ଯୋଉମାନେ ଧାନ ତଳି ପକେଇଥିଲେ, ସେ ତା ତଳି ବର୍ତ୍ତମାନ ନଷ୍ଟ ସବୁ। ଆଉ ଧାନ ହବ କି ନ ହବ, ତା ବି ଠିକ ନାହିଁ। ବାରମ୍ବାର ଚାଷୀ ମାନେ ଘାଟା ଖାଇକିରି ବର୍ତ୍ତମାନ ହତୋତ୍ସାହୀ ଲାଷ୍ଟକୁ ଶୋଇବେ। ସରକାର ଧାନ ଯୋଉଠୁ ଆଣିବେ ଦେବେ ଆଉ ଚାଉଳ ଆଉ ଲୋକଙ୍କୁ ଆଉ